महामारी कोरोना पई सारा विश्व रे आतंक एहाकु रोकिबा पई ए पर्यंत कोनोसी मेडिसिन नाही ए रोग को मादेबा कोइले आमुकु सचेतन हेबाकु पडिबो एबे आमे समस्ते लॉकडाउन मध्ये रहिछंती एही लॉकडाउन समय रे मास्क पिंधिबा बाध्यतामूलक होई पडिछि एहाकु नजर रखि कोरोना युद्ध रे शामिल होइछंती स्वयंसहायक गोष्ठीर महिला मैंने भुवनेश्वर राजरास्तार बिक्री करुछंती हात तयारी मास्क 15 रो 20 टंका रे मिलुछि विभिन्न डिजाइन रो मास्क ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏଇଥିପାଇଁ ଯେ ଆଜି ଏଭଳି ପରିସ୍ଥିତିରେ ସେମାନେ ଆଗକୁ ଆସିକି ପଇସା ବଡ଼ ଜିନିଷ ନୁହେଁ ସମସ୍ତଙ୍କ ପାଖରେ ପଇସା ଅଛି ବଟ୍ ସମସ୍ତେ ଘର ଭିତରେ ହିଁ ଲକଡାଉନ୍ ଅଛନ୍ତି କିନ୍ତୁ ଏଭଳି ପରିସ୍ଥିତିରେ ମହିଳାମାନେ ଆଗକୁ ପାଦ କାଢ଼ିଛନ୍ତି ଆଉ ଏଭଳି ସୋସାଇଟିକୁ ହେଲ୍ପ କରୁଛନ୍ତି ସାହାଯ୍ୟର ହାତ ବଢ଼ାଇଛନ୍ତି ତେଣୁ ମହିଳାମାନଙ୍କୁ ବହୁତ ବହୁତ ଧନ୍ୟବାଦ କହିବି ଆଉ ଏ ପରିସ୍ଥିତିରେ ତାଙ୍କର କଣ୍ଟ୍ରିବ୍ୟୁଟ୍ ସୋସାଇଟି ପାଇଁ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମହିଳାମାନଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବର୍ତ୍ତମାନ ମହିଳାମାନଙ୍କୁ ପ୍ରୋତ୍ସାହନ ଦେଉଛି ତାଙ୍କର ମିଶନ ଶକ୍ତିର ଡିପାର୍ଟମେଣ୍ଟ ଅଲଗା ହେଇଛି ତେଣୁ ତାଙ୍କର ବିଭିନ୍ନ ବିଭିନ୍ନ ପ୍ରକାର ସେମାନେ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି ଏଇଟା ଗୋଟେ ନୂଆ ଏରିଆ ଯେଉଁଠି ସେମାନେ ଏଣ୍ଟ୍ରି କରୁଛନ୍ତି କାରଣ ଏଇଟା ଯେହେତୁ ମାସ୍କ ସର୍କୁଲେସନ୍ ହେବ ତେଣୁ ଏଇଟା ତାଙ୍କୁ ଗୋଟେ ଭଲ ହେଲ୍ପ କରିବ ଏବଂ ତାଙ୍କର ଇନକମ୍ ମଧ୍ୟ ବଢ଼ିବ ତେଣୁ ଏଇଟା ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଭଲ ପ୍ରୋତ୍ସାହନ ଦେଇଛି ଭଲ କରୁଛି ଦୁଇଟା ଭେରାଇଟି ଅଛି ଗୋଟେ 15 ଅଛି ଗୋଟେ 20 ଅଛି 15 ଗୋଟେ 20 20 ମୁଁ ଦେଖିଲି ଦୁଇଟା କମ୍ପେୟାର କଲି 20 ବେଟର ଅଛି କାରଣ ଏଇଟା ଟିକେ ସ୍ମୁଥ୍ ଅଛି ପ୍ଲସ୍ ଲମ୍ବା ଟିକେ ଅଛି ଏଇଟା ଟିକେ ଛୋଟ ସାଇଜ୍ ଅଛି ତେଣୁ ସବୁ କଷ୍ଟ ପେଟି ଭଲ ଅଛି 20 ବହୁତ ବଢ଼ିଆ ଅଛି ସ୍ୱୟଂସହାୟକ ଗୋଷ୍ଠୀର ଦୁଇଜଣ ମହିଳା ମିଶି ଭୁବନେଶ୍ୱର ରାଜରାସ୍ତାରେ ଦେଇଛନ୍ତି ଏକ ମାସ୍କ ଷ୍ଟଲ୍ ଏହି ସମୟରେ ସମସ୍ତେ ଘରେ ରହୁଥିବା ବେଳେ ସେମାନେ ପରିବାରକୁ ଛାଡ଼ି ସକାଳ 7:30 ସନ୍ଧ୍ୟା 6 ଯାଏଁ ବିକ୍ରି କରୁଛନ୍ତି ମାସ୍କ ବାହାରେ ଏହି ମାସ୍କ ଅଧିକ ଟଙ୍କାରେ ମିଳୁଥିବାରୁ ଏହି ମାସ୍କ ପ୍ରତି ଲୋକଙ୍କର ଚାହିଦା ବେଶ ଅଧିକ ରହିଛି ବୋଲି କହିଛନ୍ତି ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟା ଘରେ ତ ବହୁତ ସହଯୋଗ ମିଳିଛି ସେ ସହଯୋଗ ମିଳିଛି ବୋଲି ମୁଁ ଆଜି ଏଠି ବସିପାରୁଛି ଘରେ ପରମିସନ୍ ଦେଇଛନ୍ତି କିନ୍ତୁ ମୋତେ ଯେହେତୁ ଆମର ତ୍ରିଶକ୍ତି ମହିଳା ପରିଷଦ ଆମେ ଗୋଟେ ଗ୍ରୁପ୍ କରିଛୁ ସେଠି ତ ମ୍ୟାଡ଼ାମ୍ ସୁବିଧା ଅସୁବିଧା ସବୁ ଆମକୁ ଦେଖିବାକୁ ପଡ଼ିବ ସେଥିପାଇଁ ମୋତେ ବି ଗୋଟେ ମୋ ଗ୍ରୁପ୍ର ଗୋଟେ ମେମ୍ବର ହିସାବରେ ମୋତେ ଗୋଟେ କାମ ଦିଆଗଲା ମୁଁ ସେଥିପାଇଁ ବହୁତ ଖୁସି ହେଇକି ଆସିକି କାମରେ ଯୋଗ ଟାଇମ୍ ଆମର ହେଉଛି 7:30 ଆସୁଛୁ 12 ପର୍ଯ୍ୟନ୍ତ 12 ପରେ ଆମେ ଯାଉଛୁ ପୁଣି 3:30 6:30 ପର୍ଯ୍ୟନ୍ତ ସାର୍ ମାର୍କେଟରେ ଯାହା ହେଲେ ବି ଏଇ ଯେଉଁ ମାଲ୍ ଗୁଡ଼ାକ ଆମର କଟନ୍ର ଯେଉଁ ମହିଳା ସମିତି ସବୁ ଗ୍ରୁପ୍ କରିଛନ୍ତି ଆମର ସବୁ ଭଉଣୀମାନେ ସମସ୍ତେ ଚିପ୍ ଆଣ୍ଡ ବେଟର୍ରେ କରିଛନ୍ତି ବହୁତ କମ୍ ଖର୍ଚ୍ଚରେ ଭଲ ଜିନିଷ ସବୁ କରିଛନ୍ତି ଆଉ ମାର୍କେଟ ତାଠୁ ଡବଲ୍ ରେଟ୍ ଆଉ ଅଲଗା ଅଲଗା ଜିନିଷ ମିଳୁଛି ୟାର କିଛି ସାଇଡ୍ ଇଫେକ୍ଟ ବି ନାହିଁ କଲର୍ ବି ଭଲ ରହୁଛି ତାପରେ ପ୍ରାଇସ୍ ଭଲ ରହିବାଠୁ ଲୋକଙ୍କର ଚାହିଦା ଭଲ ରହୁଛି ଆଉ ବିଜନେସ୍ ତ ପର୍ ଡେ ଆମେ 100,000 ଯାଇଛୁ ଗୋଟେ ଗୋଟେ ଦିନ 68,000 48,000 ପୁରା ବହୁତ ରେଟ୍ ରହୁଛି ଆଜି ବି ଆମେ ବୋଧେ 30,000 କରିଥିବୁ ଇନକମ୍ ବର୍ତ୍ତମାନ ପର୍ଯ୍ୟନ୍ତ କାଲି ବି ଆମର ରହିଥିଲା 42,000 ଥିଲା ତା ପୂର୍ବ ଦିନ 29,000 ଥିଲା ସବୁ ଜିନିଷ ଦେଖିକରି ଇନକମ୍ଟା ସେଇ ଅନୁସାରେ ଆସୁଛି କରୋନା ଯୁଦ୍ଧରେ ସାମିଲ ହୋଇଛନ୍ତି ମହିଳାମାନେ ସେମାନଙ୍କର ହାତ ତିଆରି ରଙ୍ଗ ବେରଙ୍ଗର ମାସ୍କ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିଛି ଭୁବନେଶ୍ୱର କ୍ୟାମେରା ପର୍ସନ୍ ପ୍ରଶାନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ ଦ ଅର୍ଗସ୍ ଟ୍ରିବ୍ୟୁନ୍